ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଭଲରେ ଥିବେ। ସାଙ୍ଗମାନେ ଆପଣମାନଙ୍କ ପାଇଁ ଆଜି ମୁଁ ଆଉ ଗୋଟେ ନୂଆ ଟ୍ରିକ୍ ଆଣିଛି, ଯେଉଁଥିରେ କି ଆପଣମାନେ ସାଙ୍ଗେ ସାଙ୍ଗେ କହିଦେବେ ଯେ ଏଇ ଇଂଲିଶ ୱାର୍ଡ଼ର ମିନିଂ କ'ଣ। ଚାଲନ୍ତୁ ସାଙ୍ଗମାନେ ଆଉ ଡେରି କରିବାନି, ଭିଡ଼ିଓଟିକି ଷ୍ଟାର୍ଟ କରିବା। ସାଙ୍ଗମାନେ ଆଉ ଡେରି କରିବାନି, ଭିଡ଼ିଓଟିକି ଷ୍ଟାର୍ଟ କରିବା। ସାଙ୍ଗମାନେ ଏଥିପାଇଁ ଆପଣ ପ୍ଲେ ଷ୍ଟୋରକୁ ପ୍ରଥମେ ଯିବେ। ପ୍ଲେ ଷ୍ଟୋର ଏଠି ସର୍ଚ୍ଚ ମାରିବେ ଓଡ଼ିଆ ଡିକ୍ସନାରୀ। ଓଡ଼ିଆ ଡିକ୍ସନାରୀ ଏହା ପ୍ରଥମେ ସର୍ଚ୍ଚ କରିବେ। ଦେଖନ୍ତୁ ଏଇ ସେକେଣ୍ଡ ଆପ୍ଲିକେସନ୍ ମୋର ପ୍ରଥମେ ଡାଉନଲୋଡ଼ କରିସାରିଛି, ତେଣୁ ମୋତେ ଓପନ୍ ଦେଖାଉଛି। ଆପଣମାନେ ଏହାକୁ ଡାଉନଲୋଡ଼ କରିବେ ଏବଂ ଏହାକୁ ଓପନ୍ ମଧ୍ୟ ମାରିବେ। ସାଙ୍ଗମାନେ ଏଠି ଆପଣ ଇଂଲିଶର ଯେକୌଣସି ୱାର୍ଡ଼ ମାରିଲେ ବି ତା ମିନିଂ ଏଠି ଦେଖାଇଦେବ। ଏଇ ସେକ୍ସନରେ ଓଡ଼ିଆରେ ଯେଉଁ ୱାର୍ଡ଼ ମାରିଲେ ବି ତାର ଇଂଲିଶ ମିନିଂ ଦେଖାଇଦେବ। ଚାଲୁନ ଦେଖିବା ଆମେ କେତେଟା ୱାର୍ଡ଼ ସର୍ଚ୍ଚ କରିବା। ବେଞ୍ଚ, ବେଞ୍ଚ ଦେଖ ନ୍ୟାୟାଧୀଶ ମଣ୍ଡଳୀ ଦେଖାଇଦେଲା। ଏ ଫର୍ ଆନେମିଆ ଦେଖିଦେବା, ରକ୍ତହୀନତା ଦେଖାଇଦେଲା। ଓଡ଼ିଆରେ ମଧ୍ୟ କେତେଟା ୱାର୍ଡ଼ ଦେଖିବା। ମନେକର କଖାରୁ ଦେଖିବା, ପମ୍ପକିନ୍। କକ୍ଷ ଦେଖିବା, ଅର୍ବିଟ୍। କବାଟ ଦେଖିବା, ଡୋରେ। ସେମାନେ ଆପଣ ଏଥିରେ ସବୁ ୱାର୍ଡ଼ର ମିନିଂ ପାଇପାରିବେ। ମାନେ ଏହାକୁ ଅଂଶୁମାନ ପଟ୍ଟନାୟକ ଡେଭଲପ୍ କରିଛନ୍ତି। ତାଙ୍କ ପାଇଁ ଗୋଟେ ଲାଇକ୍ କରିବେ ବନ୍ଧୁ ଭିଡ଼ିଓଟିକୁ। ସାଙ୍ଗମାନେ ଯଦି ଭିଡ଼ିଓଟି ଭଲ ଲାଗିଥିଲା ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ରହୁଛି, ଜୟ ହିନ୍ଦ।